100 ରୁ 120 କିଲୋମିଟର ବେଗରେ ବହିପାରେ ପବନ, ତା ସାଙ୍ଗକୁ ପ୍ରବଳ ବର୍ଷା। ତୃତୀୟ ପର୍ଯ୍ୟାୟ ଭୋଟ ଦିନ ମାଡ଼ ହେବ ଓଡ଼ିଶା ଉପକୂଳରେ। 25 ତାରିଖ ସନ୍ଧ୍ୟା 8ଟା କିମ୍ବା 9ଟା ବେଳେ ପାରାଦୀପରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗରେ ପ୍ରବେଶ କରିବ। ଏମିତି ପୂର୍ବାନୁମାନ ଆଙ୍କିଲେଣି ଏକାଧିକ ପାଣିପାଗ ମଡେଲ। ବଢ଼ିଲା ବାତ୍ୟା ଭୟ। 25 ତାରିଖରେ ଉପକୂଳ ଓଡ଼ିଶାରେ ଭୋଟ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଲୋକସଭା ସହ 42 ବିଧାନସଭା ପାଇଁ ହେବ ମତଦାନ। ସେଦିନ ପାଇଁ ବର୍ଷା ପବନ ଭୟ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ପୂର୍ବାନୁମାନ ଦେଇନାହିଁ ଏଯାଏଁ। ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ଅବପାତ ରୂପ ନେବ। ଅନେକ ପାଣିପାଗ ମଡେଲ ଆକଳନ କଲେଣି। ଏହା ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ ଓ ପରେ ବାତ୍ୟାରେ ପରିଣତ ହେବ। ଏହାକୁ ନେଇ ବାତ୍ୟା ଭୟ ବଢ଼ିଛି। କିଛି ମଡେଲ ଅତି ଭୀଷଣ ବାତ୍ୟାର ପୂର୍ବାନୁମାନ କଲେଣି। କିନ୍ତୁ 2 ଦିନ ପରେ ପୂରା ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଜିଏଫଏସ୍ ମଡେଲର ଆକଳନ କହୁଛି 25 ତାରିଖ ସନ୍ଧ୍ୟା 8ଟା ବେଳକୁ ଭୀଷଣ ରୂପ ନେଇ ଧାମରା ପାଖାପାଖି ମାଡ଼ ହୋଇପାରେ ବାତ୍ୟା। ତା ପୂର୍ବରୁ ସକାଳୁ ଆରମ୍ଭ ହୋଇଯିବ ପୁରା ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। ଇସିଏମଡବ୍ଲ୍ୟୁ ବି ଦର୍ଶାଉଛି ବାତ୍ୟା ରୂପ ନେଇ ପାରେ ଲଘୁଚାପ, କିନ୍ତୁ ପବନର ବେଗ 80 ରୁ 90 କିଲୋମିଟର ଭିତରେ ରହିପାରେ। 25 ତାରିଖ ରାତି ପ୍ରାୟ 9ଟା ବେଳକୁ ଧାମରା ପାଖାପାଖି ସ୍ଥଳଭାଗ ଛୁଇଁପାରେ। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବାତ୍ୟା ନେଇ କୌଣସି ପୂର୍ବାନୁମାନ ଦେଇନି। ପାଣିପାଗ ବିଭାଗ କହିଛି 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଆରମ୍ଭରୁ ଏହା ଉତ୍ତର ପୂର୍ବ ଦିଗକୁ ଆଗକୁ ବଢ଼ିବ, ପରେ ଉତ୍ତର ପଶ୍ଚିମ ଅର୍ଥାତ୍ ଓଡ଼ିଶା ମୁହାଁ ହୋଇପାରେ। 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହେବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ବାତ୍ୟା ହେବାକୁ ପାଗ ଅନୁକୂଳ ଅଛି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଘୂର୍ଣ୍ଣିବଳୟ 22ରେ ଲଘୁଚାପ ଓ 23ରେ ଅବପାତ ରୂପ ନେବ। 24ରେ ଅଧିକ ବଳ ଜୁଟାଇ ଗଭୀର ଅବପାତରେ ପରିଣତ ହେବ। ପ୍ରଥମେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। 23 ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 25ରେ ଏହା ଉପକୂଳ ଛୁଇଁପାରେ।